ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଓଡ଼ିଶାର 30 ଜିଲ୍ଲାର ଏସ୍ପିଙ୍କ ନାମ ଜାଣିପାରିବେ। ଏମିତି ନଲେଜ୍ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବୋତ୍ତମ ଭିଡ଼ିଓଟି ପହଞ୍ଚିପାରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନ କରି ଭିଡ଼ିଓଟି ପ୍ରାରମ୍ଭ କରିବା ଚାଲନ୍ତୁ। 1 ବରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପରମର ସିମିତ ପରଶୁତମ ଦାସ। ଦୁଇ ନମ୍ବର ସମ୍ବଲପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବଟୁଲା ଗଙ୍ଗାଧର। ତିନି ନମ୍ବର ବଲାଙ୍ଗୀର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ କୁଶଲକର ନୀତିନ ଡାଗୁଡୁ। ଚାରି ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସନ୍ଦୀପ ସମ୍ପଦ ମାତକର। ପାଞ୍ଚ ନମ୍ବର କଳାହାଣ୍ଡି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିନାଶ ଜୀ। ଛଅ ନମ୍ବର ନବରଙ୍ଗପୁର ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ଏସ୍ ସୁଶ୍ରୀ। ସାତ ନମ୍ବର କୋରାପୁଟ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିନାଭ ସୁନକର। ଆଠ ନମ୍ବର କଟକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଯୁଗଲ କିଶୋର କୁମାର ଦାନୋଦ। ନଅ ନମ୍ବର ପୁରୀ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଦଶ ନମ୍ବର ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସିଦ୍ଧାର୍ଥ କଠରିଆ। ଏଗାର ନମ୍ବର କନ୍ଧମାଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭିନୀତ ଅଗ୍ରୱାଲ। ବାର ନମ୍ବର ନୟାଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଲେଖ ଚନ୍ଦ୍ର ପାହି। ତେର ନମ୍ବର ଝାରସୁଗୁଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ରାହୁଲ ଜୈନ। ଚଉଦ ନମ୍ବର ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବିବେକାନନ୍ଦ ଶର୍ମା। ପନ୍ଦର ନମ୍ବର ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭିନୀତ ଅଗ୍ରୱାଲ। ଷୋହଳ ନମ୍ବର ଗଞ୍ଜାମ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଜଗମୋହନ ମୀନା। ସତର ନମ୍ବର ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଖିଲାରି ଋଷିକେଶ ଦେନିଆ ଦେଓ। ଅଠର ନମ୍ବର ସୁନ୍ଦରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରତ୍ୟୁଷ ଦିବାକର। ଉଣେଇଶ ନମ୍ବର ଦେବଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ମିଷ୍ଟର ପ୍ରମୋଦ କୁମାର। କୋଡ଼ିଏ ନମ୍ବର ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର। ଏକୋଇଶ ନମ୍ବର ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କ ନାମ ଜ୍ଞାନରଞ୍ଜନ ମହାପାତ୍ର। ବାଇଶ ନମ୍ବର ମାଲକାନଗିରି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ନିତେଶ ୱାଦୱାନୀ। ତେଇଶ ନମ୍ବର ଭଦ୍ରକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭରୁଣ ଗୁଣ୍ଟୁପଲ୍ଲୀ। ଚବିଶ ନମ୍ବର ଅନୁଗୁଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସୁଧାଂଶୁ ଶେଖର ମିଶ୍ର।
25 नंबर जगतसिंहपुर जिला रो एसपी का नाम श्री राहुल दियार। छब्बीस नंबर गजपति जिला रो एसपी का नाम मिस स्वाति एस कुमार। सताइस नंबर सुवर्णपुर जिला रो एसपी का नाम श्री अमरेश कुमार पंडा। अठाईस नंबर बौद्ध जिला रो एसपी का नाम श्री प्रहलाद साही मीना। पैंतीस नंबर बालेश्वर जिला रो एसपी का नाम मिस सागरिका नाथ। तीस नंबर केन्दुझर जिला रो एसपी का नाम श्री मित्रा भानु महापात्र। आपण मैंने वीडियो को प्रथम शेष जाए देखिए आपण मानक धन्यवाद।